आमो ओडिशा नवीन ओडिशा कार्यक्रम माध्यमरे चंपुआ ब्लॉकर सुनापसी ग्राम पंचायत रे सचेतनता कार्यक्रम अनुष्ठित हो जायछि। सरपंच संजीता राउतरायंक प्रत्यक्ष तत्वावधान रे आमो ओडिशा नवीन ओडिशा पंचायत स्तरीय सचेतनता शिविर अनुष्ठित होइतला। तबे मुख्य अतिथि ब्लॉकर वीडियो श्रीयुक्त राजा रंजित प्रताप बळ, ब्लॉक अध्यक्ष श्रीयुक्त सुरेश नायक, सम्मानित अतिथि एबीडीओ चिन्नु हासदा, सभापति नायब सरपंच पीओ हरिहर दास एवं युव वरिष्ठ नेता माने योगदान करी दीप प्रज्वलन करथिले। तबे जीआरएस सुभद्रा बेहरा मंच परिचालना करथिया बेले सरपंच संचिता चात्रांक अतिथि परिचय प्रदान करथिले। स्वास्थ्य विभाग, मिशन शक्ति, सूचना केन्द्र, महिला शिशु विकास केन्द्र, भोटर सचेतनता केन्द्र, मत्स्य विभाग, कृषि उद्यान विभाग, समस्त विभागर कर्मकर्ता माने उपस्थित रहिथिले। तबे समस्त अतिथि मानंकु सरपंच ओ पंचायतर कर्मकर्ता माने पुष्पमाल्य देई सम्मानित करथिले। एई कार्यक्रमरे कुनी कुनी पिलामानंकु नै रंगारंग नृत्य परिवेषण होइतला। तबे महिला सरपंच तांको पंचायत उन्नति विकासमूलक कार्यक्रमकु देखि पंचायतवासी अत्यंत खुशी होइतले एवं एही कार्यक्रमकु देखि अञ्चलवासी ओ बुद्धिजीवी माने मुख्यमंत्रीकु धन्यवाद जणैछन्ति। ଆମେ ଗ୍ରୁପର ଗ୍ରୁପରେ ବହୁତ କିଛି କରିପାରୁଛୁ ଆଉ ନବୀନ ସରକାର ପାଇଁ ଆଜ୍ଞା ଆଉ କ'ଣ ସାହାଯ୍ୟ ପାଉଛନ୍ତି କି ଛତୁ ଚାଷ କରୁଛୁ ଆଉ ପନିପରିବା ପାଇପାରୁଛୁ। ବସ୍ ଚଳାଚଳ ଆପଣଙ୍କର ଆଡ଼େ ହେଲାଣି ଲକ୍ଷ୍ମୀ ବସ୍ ଯୋଗ ଆସିଛି ହେବ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତରୁ ବ୍ଲକକୁ ଆଉ ବ୍ଲକରୁ ଜିଲ୍ଲାକୁ ଯାଇପାରିବେ ଆପଣମାନେ ସମସ୍ତେ। ତ ଭଡ଼ା ବି ସେମିତି ରିହାତି ଅଛି, ଏଣୁ ଆପଣମାନେ ସମସ୍ତେ ଉପକୃତ ହୋଇପାରିବେ। ଧନ୍ୟବାଦ। କାର୍ଯ୍ୟକ୍ରମରେ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟକ୍ରମ ପଞ୍ଚାୟତ ଲେବୁଲ ବା ଗ୍ରାସ ଲେବୁଲରେ ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମ ବିଭିନ୍ନ ନବୀନ ସରକାରଙ୍କର ବା ଆମ ସରକାରଙ୍କର ବିଭିନ୍ନ ପ୍ରତି ପଞ୍ଚାୟତର ଓ ପ୍ରତି ବ୍ଲକ ବା ଜିଲ୍ଲାର ସମସ୍ତଙ୍କ ଘରେ ଘରେ ପହଞ୍ଚିବା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ କେମିତି ଜାଣିପାରିବେ, ଏଥିପାଇଁ ଏ କାର୍ଯ୍ୟକ୍ରମ ହୋଇଥିଲା। ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଡ଼ିଓ ମହାଶୟ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଲ୍ ଅଫିସର୍ସ ଏବଂ ସବୁ ଦେଇଯିବ ତାଙ୍କର ନିଜର ବକ୍ତବ୍ୟ ବି ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ଅଫିସର ବୃନ୍ଦ ତାଙ୍କର ଉନ୍ନତମୂଳକ କାର୍ଯ୍ୟକ୍ରମ ପରିପ୍ରକାଶ କରିଥିଲେ ଓ ଲୋକ ପାଞ୍ଜବେଳା ବୁଝିଥିଲି ଏବଂ ତାଙ୍କର ଯେଉଁଟା ଅଫିସର ମାଧ୍ୟମରେ ଏବେ ବି ଗ୍ରହଣ କରାଯାଉଛି କରାଯାଉଛି ଏବଂ ନେଲା ପରେ ତା'ର କ'ଣ ପ୍ରୋବ୍ଲେମ୍ ହୋଇଛି ତାକୁ ସଲ୍ଭ ଖୁସିରେ କରିଛି। ଧନ୍ୟବାଦ। ଆଚ୍ଛା, ଏଇଠି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି, ଆପଣମାନେ ଆସିଥିଲେ କ'ଣ ପାଇଁ ଆସିଥିଲେ? କିଛି ଶିଖିବା ପାଇଁ, କିଛି ଜାଣିବା ପାଇଁ, ଆଉ ଯେଉଁ କ'ଣ କ'ଣ ସେବା ପାଉଛୁ, ସେବା ସରକାରର ଯେଉଁ ସେବା ପାଉଛୁ ସେଇଟା ବି ଆଜି ଜାଣିପାରିଲୁ, ଯାହା ଜାଣିନଥିଲୁ ସେ ଜାଣିପାରିଲୁ। ଆଉ ଆମ ଓଡ଼ିଶା ନବୀନ ଓଡ଼ିଶା ଯେ ଆସିକି ଆମକୁ ବହୁତ ଖୁସି ଲାଗିଲା। ଆସିଷ୍ଟାଣ୍ଟ କିଶୋରୀ ଅଫିସର ଚମ୍ପୁଆ ବ୍ଲକ, ମୁଁ ଏ ବ୍ଲକରେ ମତ୍ସ୍ୟ ସହକାରୀ ଭାବରେ କାର୍ଯ୍ୟ କରିଆସୁଛି। ଆଜି ଆମର ସୁନାପସି ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ର କାର୍ଯ୍ୟକ୍ରମ ଚାଲିଥିଲା। ଏଇ ସଭାକୁ ଆମେ ଆସିକରି ଆମର ମତ୍ସ୍ୟ ବିଭାଗ ତରଫରୁ ମୁଁ ଆମର ଯାହା ସ୍କିମ୍ ଅଛି ସେ ବିଷୟରେ ମୁଁ କହିଲି, ତଥା ଆମ ବ୍ଲକର ସମସ୍ତ ଡିପାର୍ଟମେଣ୍ଟର ଗୋଷ୍ଠୀ ଅନ୍ୟ ଅଧିକାରୀ କୁହନ୍ତୁ, ଏବିଡ଼ିଓ କୁହନ୍ତୁ, ଭତ୍ତା ସେକ୍ସନ୍ କୁହନ୍ତୁ, ଜେଇ କୁହନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର କୁହନ୍ତୁ, ଆଉ ଏଗ୍ରିକଲଚର କୁହନ୍ତୁ, ଭେଟେନାରୀ କୁହନ୍ତୁ, ସବୁ ବିଭାଗର ଲୋକମାନେ ଆସିକରି ମଞ୍ଚରେ ପଦାର୍ପଣ କରି ସମସ୍ତେ ପଦେପଦେ ତାଙ୍କର ବିଭାଗୀୟ ସ୍କିମ୍ ବିଷୟରେ ସମସ୍ତଙ୍କୁ ସମାଲୋଚନା କରିଛନ୍ତି। ତେଣୁ ଆମେ ଏଥିପାଇଁ ଖୁସି ଅଛୁ, ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏମିତି ପ୍ରୋଗ୍ରାମ ଚାଲିଥାଉ, ସମସ୍ତ ସ୍କିମ୍ ଏ ଜନତା ଦଳ ଜନତାମାନେ ସମସ୍ତେ ଜାଣନ୍ତୁ, ଆଉ ସବୁ ସ୍କିମ୍ ଗୁଡ଼ାକ ସରକାରଙ୍କର ଯାହା ଯାହା ସ୍କିମ୍ ଅଛି ସେ ସ୍କିମ୍ ଗୁଡ଼ାକ ସମସ୍ତ ଜନତା ତା'ର ଲାଭ ଉଠାନ୍ତୁ, ଏତିକି ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ। ଆପଣଙ୍କର ନାଁଟା କହିବେ? ଝରଣା ମହାନ୍ତ। ଘର? ଘର ସରାସ୍ତସି। ଆଉ ଡିପି?
Amro Nobin Sarkar sabu suvidha dei chanti ma garbha rahila porjanta sator boda porjanta sabu sahajya karchanti Nobin Sarkar ami tanka tu kon paucha ami tanka tu chaura dali se anda sabu prakar chatua Kendur Jilla Champuaru Pradeep Kumar Mahantanga report Bracket News Odia.